ସେମିତି ଆଜିର ଗୋଟେ ପବିତ୍ର ଦିବସ। ଆଜି ଏଇ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେରେ ସବୁ ବର୍ଷ ଆମେ ପାଳନ କରୁଛୁ, କିନ୍ତୁ ମୁଁ ତ ଭାବୁଛି ଯେ ମୁଁ ଆଜି ଗୋଟେ ନିହାତି ପକ୍ଷରେ ଗୋଟେ ନିଜେ ଗୋଟେ ନାରୀ ହିସାବରେ ଏତିକି କହିବି, ଆମେ କେବଳ ନାରୀକୁ ମିଳିନଥିବା ସ୍ୱତନ୍ତ୍ରତା, ସେ ଅଧିକାର, ସେଥିଲାଗି ଆମେ ତା ଦିନଟିକୁ ପାଳନ କରି ଲୋକଙ୍କୁ ଜତାଉଛୁ ଯେ ଆମେ ସ୍ୱାଧୀନତା ହେଇଛୁ, ଆମକୁ ସେଇ ଅପରଚ୍ୟୁନିଟି ଗୁଡ଼ାକ ମିଳିଛି ବା ମିଳିବା ଦରକାର। କିନ୍ତୁ ସବୁ ଠିକ୍ ଅଛି, ତଥାପି କେତେ ବି ନାରୀ ତାର ପୁରୁଷ ସହିତ ସମକକ୍ଷ ହେଉନା କାହିଁକି, କିନ୍ତୁ ଦୁଇ ଜଣଙ୍କ ଭିତରେ ବହୁତ ଫରକ ଅଛି ଆଉ ସେଇଟା ରହିବା ବି ଦରକାର। କାହିଁକି ନା ମାଆକୁ ଭଗବାନ ଯେଉଁ ତିଆରି କରିଛି, ନାରୀକୁ ତା ପାଖରେ କିଛି ଗୋଟେ ଅଲଗା କ୍ୱାଲିଟି ଦେଇକି ରଖିଛି, କାରଣ ସେ ହେଉଛି ମଲ୍ଟି ଟାସ୍କିଂ। ନାରୀ ହେଉଛି ଗୋଟେ ମଲ୍ଟି ଟାସ୍କିଂ, ସେ ସବୁ ପ୍ରକାର କାମ କରିପାରିବ। ତେଣୁ ଧୈର୍ଯ୍ୟ ଶକ୍ତି ମଧ୍ୟ ତାକୁ ଭଗବାନ ଦେଇକିରି ହିଁ ଇନବିଲ୍ଟ ଛାଡ଼ିଛନ୍ତି। ତ ମୁଁ ଆଜି ଏଇ ପରିପ୍ରେକ୍ଷୀରେ କହିବି ଯେ ନାରୀ, ତୁ ସବୁବେଳେ ମହାନ। ନାରୀ, ତୋର ବହୁତ କାହାଣୀ। ନାରୀ, ତୋ ପାଖରେ ଧୈର୍ଯ୍ୟ, ତୋ ପାଖରେ ସହନଶୀଳତା ଆଉ ତୋର ଆଚରଣ, ଉଚ୍ଚାରଣ ସବୁ କିଛି ଆଜି ଅଛି ବୋଲି ହୁଏତ ବୋଧେ ଆଜି ସେ ପୃଥିବୀ ତିଷ୍ଠିଛି। ପୁରୁଷର ହାତ ଧରିକିରି ଯଦି ବି ଆଗକୁ ଚାଲୁଛି, ପୁରୁଷ ଉପରେ ପ୍ରଭାବ ବିସ୍ତାର କରିଛି, ପୁରୁଷ ସହିତ କାନ୍ଧକୁ କାନ୍ଧ ମିଳେଇକି ଆଗକୁ ଚାଲିବାର ବାଟ ବି ଖୋଜିଛି, କିନ୍ତୁ ନାରୀ ସବୁବେଳେ ପୁରୁଷ ତଳେ। କେବେ ବି ନାରୀ କେବେ ବି ପୁରୁଷ ଉପରେ ହେଇପାରିବନି। କାହିଁକି ନା ସେ ଆଜି ମଧ୍ୟ ଏକୁଟିଆ ହେଇପାରୁନି, ଏକୁଟିଆ ବଞ୍ଚିପାରୁନି। କାହିଁକି ନା ମୁଁ ନିଜେ ଦେଖୁଛି ଯେ ଘରୁ ଏକୁଟିଆ ବାହାରିଲା ବେଳକୁ ଗୋଟେ ଡ୍ରାଇଭର ଉପରେ ଡିପେଣ୍ଡ। ଆଜି ଯଦି ଘରୁ ଟିକେ ରାତି ଅଧରେ କୁଆଡ଼େ ଯାଉଛି, ଗୋଟେ ଭାଇ ଉପରେ ଡିପେଣ୍ଡ।